ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ଏ ଦୁନିଆ ବିଶ୍ୱାସରେ ଚାଲିଛି। ଯେଉଁଠି ବିଶ୍ୱାସ ନାହିଁ, ସେଠି ସମ୍ପର୍କ ନାହିଁ। ଯେଉଁଠି ବିଶ୍ୱାସ ନାହିଁ, ସେଠି ଶ୍ରଦ୍ଧା ନାହିଁ। ତେଣୁ ସମ୍ପର୍କ ଏବଂ ଶ୍ରଦ୍ଧା ପାଇଁ ବିଶ୍ୱାସ ନିତାନ୍ତ ଆବଶ୍ୟକ। ଆପଣମାନେ ଜାଣିଥିବେ, ବିଶ୍ୱାସ ନଥାଇ ସ୍ୱାମୀ ସ୍ତ୍ରୀ ଭିତରେ ଡାଇଭୋର୍ସ ହେଇଯାଉଛି। ବିଶ୍ୱାସ ନଥାଇ ଘର ସହିତ ସମ୍ପର୍କ ତୁଟି ଯାଉଛି। ତେଣୁ ଆମେମାନେ ପ୍ରତ୍ୟେକଙ୍କୁ ବିଶ୍ୱାସ କରିବା ଉଚିତ। କିନ୍ତୁ ଏମିତି ଛଅଟି ଜିନିଷ ଅଛି, ଯାହାକୁ ଆମେ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି ଆମେ ଅନ୍ଧ ଭାବରେ ବିଶ୍ୱାସ କରିଯିବା, ତେବେ ନିଶ୍ଚିତ ରୂପରେ ଆମର କ୍ଷତି ହେବ। ତେଣୁ ଆମେ ଆଜି ଆଲୋଚନା କରିବା, କେଉଁ ଛଅଟି ଜିନିଷକୁ ଆମେ ବିଶ୍ୱାସ କରିବା ପୂର୍ବରୁ ବହୁତ ଥର ଚିନ୍ତା କରିବାକୁ ପଡ଼ିବ। ସଜ୍ଜନ, ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି, ନଖିନାଂ ଚ ନଦୀନାଂ ଚ ଶୃଙ୍ଗିଣାଂ ଶସ୍ତ୍ରପାଣିନାଂ ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀଷୁ ରାଜ କୁଳେଷୁ ଚ। ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀଷୁ ରାଜ କୁଳେଷୁ ଚ। ଏକ ନମ୍ବର, ନାରୀମାନଙ୍କ ଉପରେ ବିଶ୍ୱାସ କରିବା ଅନୁଚିତ। ସଜ୍ଜନ, ନାରୀ ଜାୟା, ଜନନୀ, ଭଗିନୀ, ନାରୀ ସର୍ବଂସହା, ନାରୀ ସମାଜରେ ସମ୍ମାନ ଯୋଗ୍ୟା। କିନ୍ତୁ ଶାସ୍ତ୍ରକାର କହିଲେ, ନାରୀମାନଙ୍କ ଉପରେ ବିଶ୍ୱାସ କରିବା ଅନୁଚିତ। ସେଦିନ ଦଶରଥ କୈକେୟୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଗଲେ। କୈକେୟୀ ଯାହା କହିଲେ, ତାଙ୍କ କଥା ମାନିଗଲେ। ଫଳରେ କ'ଣ ହେଲା ସଜ୍ଜନ? କୈକେୟୀ ବର ମାଗି ବସିଲେ, ରାମ 14 ବର୍ଷ ବନବାସ ଯିବେ, ଭରତ ରାଜ୍ୟରେ ରାଜା ହେବେ। ଏହା ଫଳରେ ଦଶରଥ ରାମଙ୍କ ବିନା ତଡ଼ପ ତଡ଼ପ ହୋଇ ମୃତ୍ୟୁବରଣ କଲେ, କେବଳ ନାରୀଙ୍କୁ ବିଶ୍ୱାସ କରି। ରାମଚରିତ ମାନସରେ ତୁଳସୀ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି, କାହନ ପାବକୁ ଜାରି ସକେ, କାନ ସମୁଦ୍ର ସମାଇ, କାନ କରେ ଅବଳା ପ୍ରବଳ, କେହି ଜଗ କାଲୁ ନ ଖାଇ। କାହନ ପାବକୁ ଜାରି ସକେ, ଅଗ୍ନି କାହାକୁ ଜାଳି ନପାରେ। କାନ ସମୁଦ୍ର ସମାଇ, ସମୁଦ୍ର କାହାକୁ ବୁଡ଼େଇ ନପାରେ। କେହି ଜଗ କାଳୁ ନ ଖାଇ, କାଳ ଅର୍ଥାତ ଯମ କାହାକୁ କ୍ଷତି ନ ପହଞ୍ଚାଏ ବା ମୃତ୍ୟୁ ମୁଖରେ ନ ପକେଇ ପାରେ। କାନ କରେ ଅବଳା ପ୍ରବଳ, ସେମିତି ଅବଳା ବା ନାରୀ କ'ଣ ନ କରିପାରେ? ତେଣୁ ଶାସ୍ତ୍ରକାରଙ୍କ ମତରେ ନାରୀକି ବିଶ୍ୱାସ କରିବା ପୂର୍ବରୁ ଆମକୁ ଅନେକ ଚିନ୍ତା କରିବାକୁ ପଡ଼ିବ। ଦୁଇ ନମ୍ବର, ରାଜ ପରିବାରର ବ୍ୟକ୍ତି। ସେତେବେଳେ ରାଜ ପରିବାର ଥିଲେ। ବର୍ତ୍ତମାନ ସେ ରାଜତନ୍ତ୍ର ଗଣତନ୍ତ୍ରରେ ପରିଣତ ହୋଇଯାଇଛି। ତେଣୁ ଶାସନରେ ପାଦ ଦେଇଥିବା ରାଜାମାନଙ୍କ ଉପରେ, ଶାସକମାନଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଅଶୋକ ରାଜା ହେବେ ବୋଲି ତାଙ୍କର ନିଜର 99 ଭାଇଙ୍କୁ ହତ୍ୟା କରିଥିଲେ। ଦୁର୍ଯ୍ୟୋଧନ ରାଜା ହେବା ପାଇଁ ପାଣ୍ଡବମାନଙ୍କୁ ବନବାସ ଏବଂ ଅଜ୍ଞାତବାସରେ ପକାଇଥିଲେ। ନିଜର ଆସନ ଲୋଭ ପାଇଁ ନିଜର ବ୍ୟକ୍ତିଙ୍କୁ ମଧ୍ୟ ସେମାନେ ହଇରାଣରେ ପକାଇ ଦେଇ ପାରନ୍ତି। ଶାସନ ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ଅନୁଚିତ। ତିନି ନମ୍ବର, ନଖିନାମ, ଯେଉଁମାନଙ୍କର ନଖ ଅଛି, ସେହି ପ୍ରାଣୀମାନଙ୍କୁ ଆପଣ ବିଶ୍ୱାସ କରିବେନି। କୁକୁର, ବିଲେଇ ଇତ୍ୟାଦିଙ୍କର ନଖ ଅଛି, ମାଙ୍କଡ଼ଙ୍କର ନଖ ଅଛି। ତେଣୁ ନଖ ଥିବା ପ୍ରାଣୀକୁ ଆପଣ ଯେତେ ପୋଷା ମନେଇଲେ ମଧ୍ୟ ତାଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଆମେ ଯେଉଁ ନଖ ଥିବା ପ୍ରାଣୀକୁ ଘରେ ରଖେ, ଆମକୁ କାମୁଡ଼ି ଦେଲା ପରେ ଆମେ ମନେ ମନେ ଚିନ୍ତା କରେ ଯେ ଆମେ ତ ପୋଷା ମନେଇଛୁ, ତାର ଦାନ୍ତ କି ନଖରେ କ'ଣ ବିଷ ଥିବ କି? ସଜ୍ଜନ, ଏଇଭଳି ଅବହେଳା କରି ନଖ ଥିବା ପ୍ରାଣୀମାନଙ୍କ ଦ୍ୱାରା ଆକ୍ରମିତ ହୋଇ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଅନେକ ଲୋକ ଅନେକ ରୋଗରେ ପଡ଼ୁଛନ୍ତି। ତେଣୁ ନଖ ଥିବା ପ୍ରାଣୀକୁ ଆମେ ବିଶ୍ୱାସ କରିବା ଉଚିତ ନୁହେଁ। ଚତୁର୍ଥରେ ନଦୀ। ସଜ୍ଜନ, ନଦୀ କେତେବେଳେ ତାର ସ୍ରୋତକୁ କୋଉ ଦିଗକୁ ପ୍ରବାହିତ କରିବ, ତାର ଠିକ ଠିକଣା ନାହିଁ। ଆପଣ ଉତ୍ତରାଖଣ୍ଡ କେସ୍ ଜାଣିଥିବେ। ନଦୀ ହଠାତ୍ ତାର ପୂର୍ବ ସ୍ରୋତରେ ପ୍ରବାହିତ ହେବା ଫଳରେ ଅନେକ ଘର ଦ୍ୱାର କିପରି ଭାସିଗଲା, ଅନେକ ଲୋକ କେମିତି ମୃତ୍ୟୁବରଣ କଲେ। ତେଣୁ ନଦୀର ସ୍ରୋତ କେତେବେଳେ ପରିବର୍ତ୍ତନ ହେଇଯିବ, ତାର ଠିକ ଠିକଣା ନାହିଁ। ତେଣୁ ନଦୀ ବର୍ତ୍ତମାନ ଦେଖୁଥିବେ ତା ଗର୍ଭରେ ପାଣି ନାହିଁ, କିନ୍ତୁ ହଠାତ୍ ଯେ ତା ଗର୍ଭ ପାଣିରେ ଫୁଲି ଉଠିବ ଏବଂ ଆପଣ ବୁଡ଼ିଯିବାର ସମ୍ଭାବନା ଅଛି। ଗୋଟେ ନଦୀ ଭିତରେ ଯଦି ପାଣି ନାହିଁ, ଆପଣ ସେଥିରେ ସମତଳ ଭାବିକି ଯାଉଛନ୍ତି, ତାହେଲେ କେତେବେଳେ ଯେ ପାଣି ଆସି ଆପଣ ଭସେଇ ନେବ, ତାର ବି ଠିକଣା ନାହିଁ। ତେଣୁ ନଦୀ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ପଞ୍ଚମରେ ଶୃଙ୍ଗିଣାମ। ଯେଉଁ ଜନ୍ତୁମାନଙ୍କର ବା ଯେଉଁ ପଶୁମାନଙ୍କର ଶିଙ୍ଗ ଅଛି, ତାଙ୍କୁ ଆମେ ବିଶ୍ୱାସ କରିବା ଉଚିତ ନୁହେଁ। ଆମ ଘରେ ଆମେ ଗାଈ, ମଇଁଷି ଇତ୍ୟାଦି ରଖୁଛେ। ଗାଈ ମଇଁଷିଙ୍କର ଶିଙ୍ଗ ଅଛି। ଆମେ ତାଙ୍କୁ ଯେତେ ପାଳନ କଲେ ମଧ୍ୟ ସେମାନେ ଯେହେତୁ ପଶୁ, କେତେବେଳେ ତାଙ୍କର ଶିଙ୍ଗରେ ସେମାନେ ଆକ୍ରମଣ କରିବେ, ତାର ଠିକଣା ନାହିଁ। ତେଣୁ ଆମେ ତାଙ୍କ ସହିତ ଚଳପ୍ରଚଳ ହେଲା ବେଳେ ଦେଖି ଚାହିଁ ଚଳପ୍ରଚଳ ହେବା ଉଚିତ। ଏତେ ବିଶ୍ୱାସ କରିଯିବା ଉଚିତ ନୁହେଁ, ସତର୍କ ରହିବା ଉଚିତ। ଷଷ୍ଠରେ ଶସ୍ତ୍ରପାଣିନାମ। ଯେଉଁ ବ୍ୟକ୍ତି ହାତରେ ଅସ୍ତ୍ରଶସ୍ତ୍ର ଧରି ଯିବା ଆସିବା କରେ, ତାକୁ ଆପଣ ବିଶ୍ୱାସ କରିବେନି। ଅସ୍ତ୍ରଶସ୍ତ୍ର ଧରି ସଦାବେଳେ ଯିବା ଆସିବା କରୁଥିବା ଲୋକ ଏକ ପ୍ରକାରର ଆତତାୟୀ ଅଟେ। ଯେଉଁମାନେ ଅସ୍ତ୍ରଶସ୍ତ୍ର ଧରି ଯାଆନ୍ତି, କୌଣସି ମୁହୂର୍ତ୍ତରେ କ୍ରୋଧବଶ ହୋଇ ଆପଣଙ୍କୁ ଆକ୍ରମଣ ଯଦି କରିବେ, ଆପଣ ନିରୁପାୟ ହେଇଯିବେ। ଆପଣଙ୍କର ବହୁମୂଲ୍ୟ ଜୀବନଟି ସେଇଠି ପଳେଇବ। ତେଣୁ ଅସ୍ତ୍ରଶସ୍ତ୍ର ଧାରଣ କରିଥିବା ବ୍ୟକ୍ତି ସହିତ କଥା ହୋଇ ବନ୍ଧୁତ୍ୱ ବାନ୍ଧିବା ବା ତାଙ୍କ ସହିତ ଯିବା ଆସିବା କଲେ ବିପଦ ପ୍ରତି ମୁହୂର୍ତ୍ତରେ ଥାଏ। ତେଣୁ ସେଭଳି ବ୍ୟକ୍ତିକୁ ବିଶ୍ୱାସ କରିବା ଉଚିତ ନୁହେଁ। କାହିଁକି ନା ମଣିଷର କ୍ରୋଧ କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ, ତାର ଠିକଣା ମଧ୍ୟ ନାହିଁ ସଜ୍ଜନ। ତେଣୁ ଏଇ ଛଅ ପ୍ରକାରର ଜିନିଷକୁ ଆମେ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି ବାଧ୍ୟବଶ ହୋଇ ଆମେ ତାଙ୍କ ସହିତ ଚଳପ୍ରଚଳ ହେବାକୁ ପଡ଼ୁଥିବ, ତେବେ ନିଶ୍ଚିତ ରୂପେ ଆମେ ସତର୍କ ରହିବା ଉଚିତ ଏବଂ ସତର୍କ ରହିଲେ ଆମର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେଣୁ ଚାଣକ୍ୟଙ୍କ ଦ୍ୱାରା ଲିଖିତ ଜୀବନର ଏଇ ଯେଉଁ ଅମୂଲ୍ୟ ମନ୍ତ୍ର, ଅମୂଲ୍ୟ ନୀତିବାଣୀ, ତାକୁ ଯଦି ଆମେ ଗ୍ରହଣ କରିବା, ସେଇ ଅନୁସାରେ ଜୀବନକୁ ପ୍ରବାହିତ କରିବା, ତେବେ ଆମ ଜୀବନରେ ଆମେ ଠକିଯିବା ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।